ରାଣା ତ ବହୁତ ଶାନ୍ତ ସ୍ୱଭାବ ପିଲା ଆଉ ବହୁତ ଭଲ ପାଠ ପଢ଼େ। ଆମ ସମସ୍ତଙ୍କ ପାଖରୁ ସେ ବହୁତ ଭଲ ପାଠ ପଢ଼େ। ଆଉ ତାପରେ ସିଏ ବାହାରକୁ ପଳେଇଲା ପରେ ତା ସହିତ ମୋର ଏତେ କ୍ଲୋଜ୍ ନଥିଲା। ଆଉ ଆଜି ଏଇ ଜାଗାକୁ ଆସିକି ବହୁତ ଦୁଃଖ ପ୍ରକାଶ କରୁଛି ଆଉ ରାଣାକୁ ହରେଇକି ବହୁତ ଦୁଃଖ ଲାଗୁଛି। ରାଣା ସ୍କୁଲରେ ସମସ୍ତଙ୍କ ସାଙ୍ଗେ ଭେରି କ୍ଲୋଜ୍ ଥିଲା, ସମସ୍ତଙ୍କ ସାଙ୍ଗେ ମିଶେ, ଭଲ ପାଠ ବି ପଢ଼େ, ଖେଳାଖେଳିକୁ ଆକ୍ଟିଭିଟିଜ୍କୁ ନେଇକି ବି ତା'ର ସଦାବେଳେ ଆଗରେ ହିଁ ରହେ। ବହୁତ କ୍ଲୋଜ୍ ଥିଲା ସମସ୍ତଙ୍କ ସାଙ୍ଗରେ, କେହି ଇମାଜିନ୍ ବି କରିନଥିଲି ଯେ ଏଇ ଟାଇପ୍ର ଡେ ଆସିବ ଯେଉଁଟାକି ଆମେ ଆମର ଗୋଟେ କ୍ଲୋଜ୍ ଫ୍ରେଣ୍ଡକୁ ବି ହରେଇବାକୁ ବାଧ୍ୟ ହେବୁ। ସାଙ୍ଗମାନେ କହୁଛନ୍ତି ଆମ ସାଙ୍ଗ ପାଇଁ ଆମେ ଗର୍ବିତ, କାରଣ ଆମ ସାଙ୍ଗ ଦେଶ ପାଇଁ ଜୀବନ ଦେଇଛି। ଆମ ଅଞ୍ଚଳ ମଧ୍ୟ ରାଣା ପ୍ରତାପଙ୍କ ପାଇଁ ଗର୍ବିତ। ଏଭଳି କହି ସାଙ୍ଗମାନେ ମୁହଁ ଲୁଚାଇ କାନ୍ଦୁଛନ୍ତି। ତାମିଲନାଡୁ କୁନ୍ନୁରରେ ଚପର ଦୁର୍ଘଟଣାରେ ପ୍ରାଣ ହରିଥିବା ବୀର ଯବାନ ରାଣା ପ୍ରତାପ ଦାସଙ୍କୁ ଜନ୍ମମାଟି କୃଷ୍ଣପୁର ଗାଁରେ ଦିଆଯାଇଛି ଶେଷ ସଲାମି। ରିପୋର୍ଟ ଓଡ଼ିଶା ରିପୋର୍ଟର।